ସମସ୍ତ ସାଙ୍ଗମାନଙ୍କୁ ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଇଲେକ୍ଟ୍ରିକ୍ ଚେୟାର ଉଦ୍ଭାବନ କରିଥିବା ବ୍ୟକ୍ତି ପେଶାରେ ଜଣେ କ'ଣ ଥିଲେ? ଅପସନ୍ ଗୁଡ଼ିକ ହେଲା କ ଟିକାର, ଖ ଲୟର, ଗ ଡେଣ୍ଟିଷ୍ଟ, ଘ ସାଇଣ୍ଟିଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଡେଣ୍ଟିଷ୍ଟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ସ୍ତନ୍ୟପାୟୀ ପ୍ରାଣୀ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ମଣିଷ, ଖ ବାଦୁଡ଼ି, ଗ ମାଙ୍କଡ଼, ଘ ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ରୁଷିଆ, ଗ ଆମେରିକା, ଘ ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଜାପାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା? ଅପସନ୍ ଗୁଡ଼ିକ ହେଲା ଏ 1926 ମସିହା, ବି 1936 ମସିହା, ସି 1947 ମସିହା, ଡି 1950 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ ଅଟେ? ଅପସନ୍ ଏ 12, ଅପସନ୍ ବି 14, ଅପସନ୍ ସି 16, ଅପସନ୍ ଡି 18। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି ଚକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମାର୍କନି, ବି ଗାଲିଲିଓ, ସି ଆଇନଷ୍ଟାଇନ୍, ଡି ସାର୍ ଆଇଜାକ୍ ନ୍ୟୁଟନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାର୍ ଆଇଜାକ୍ ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତ ଓ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ଗ୍ରୀନ୍ କ୍ଲିପ୍ ରେଖା, ବି ବ୍ଲୁ କ୍ଲିପ୍ ରେଖା, ସି ରେଡ୍ କ୍ଲିପ୍ ରେଖା, ଡି ବ୍ଲାକ୍ କ୍ଲିପ୍ ରେଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେଡ୍ କ୍ଲିପ୍ ରେଖା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କୁ ଭାରତର ନେପୋଲିଅନ୍ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସମୁଦ୍ରଗୁପ୍ତ, ଅପସନ୍ ବି ଚନ୍ଦ୍ରଗୁପ୍ତ, ଅପସନ୍ ସି ବାବର, ଅପସନ୍ ଡି ଆକବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସର୍ବବୃହତ୍ ମରୁଭୂମି କେଉଁଟି ଅଟେ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଥର୍, ଅପସନ୍ ବି ସାହାରା, ଅପସନ୍ ସି କାରାକୁମ୍, ଅପସନ୍ ଡି ଗୋବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାହାରା ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା ଏ 10 ବର୍ଷ, ବି 4 ବର୍ଷ, ସି 9 ବର୍ଷ, ଡି 5 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ 5 ବର୍ଷ, ବି 6 ବର୍ଷ, ସି 10 ବର୍ଷ, ଡି 15 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। ଅନ୍ତିମ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇବା ଦ୍ୱାରା ଦାରିଦ୍ର୍ୟତା ଦୂର ହୁଏ? ଅପସନ୍ ଗୁଡ଼ିକ ହେଲା କ ମନି ପ୍ଲାଣ୍ଟ, ଖ ହଳଦୀ ଗଛ, ଗ ତୁଳସୀ ଗଛ, ଘ ନିମ୍ବ ଗଛ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ତୁଳସୀ ଗଛ। Thanks for watching my News Quiz channel. Don't forget to subscribe my News Quiz channel.